ହଉଛି, ଗ୍ୟାସ ହଉଛି, ଆଉ ମାଛି ହଉଛି ପ୍ରବଳ। ଏଇଟା ବନ୍ଦ ଖାଦ୍ୟ ପଦାର୍ଥ କିଭଳି ଭାବରେ ଖାଉଛନ୍ତି ଆପଣ ତ କେମିତି କବାଟ ଝରକା ବନ୍ଦ କରି ଖାଉଛୁ ଆଉ? ନିଶ୍ଚିତ ଭାବରେ ଏଇ ଯୋଉ ଦୁର୍ଗନ୍ଧ ଆସୁଛି ଏଥିରେ ରୋଗ ଜୀବାଣୁ ବି ମଧ୍ୟ ଅଛନ୍ତି, ଅଛନ୍ତି, ଦେହ ଆପଣଙ୍କ ଖରାପ ସ୍ୱାସ୍ଥ୍ୟ ହଉଛି, ବହୁତ ଅସୁବିଧା ହଉଛି। କଣ ଚାହୁଁଛନ୍ତି ଆପଣ ଏଇଟାକୁ ବନ୍ଦ କରିବା ପାଇଁ ଚାହୁଁଛୁ ଦବାଟା ନିଶ୍ଚିତ ବନ୍ଦ ହବା ତ ନିଶ୍ଚୟ। କାଲି ସାନିଟାଇଜ୍ କରିବେ, ମୁନିସିପାଲ ଡେପୁଟି କମିଶନ ଆସିଥିଲେ, କମିଶନ ନାହାନ୍ତି, ଛୁଟିରେ ଅଛନ୍ତି, ଯେହେତୁ ସେ କାର୍ଯ୍ୟ ଯାଇଛନ୍ତି, ସିଏ ବି ଆମକୁ ସାଙ୍ଗେ କଥାବାର୍ତ୍ତା ହେଇଥିଲା। ସେ କହିଲା ଏବେ ନିଶ୍ଚିତ ଆମେ କୋପରେଟ କରୁଛୁ, ଯେଉଁଟା ବି ପଦକ୍ଷେପ ଆମେ ନେଉଛୁ ନିଶ୍ଚିତ କରିବୁ। ସେ ଆମେ ବହୁତ ଥର ବି ଯାଇଥିଲୁ, ସେ କଥା ରଖିଥିଲେ କହିଲେ ଆସିବେ, ଯେହେତୁ ସେ ନଥିଲା ବି ଆମେ କହିଛୁ, ସେ 10 ଦିନ ଲେଟ୍ ହେଇଯାଇପାରେ, କଥା ଯେହେତୁ ଆମେ ଲୋକମାନଙ୍କୁ ଦେଇଛୁ ଆମର ୱାର୍ଡରେ ଜନସାଧାରଣଙ୍କୁ, ଆମେ ଆସି ପହଞ୍ଚିଲୁ, ଡେପୁଟି କମିଶନର ଆସିଛନ୍ତି, MLA ଆସିଥିଲେ, ଆମର ବିଧାୟକ ଆସିଥିଲେ, ଏବଂ ପୂର୍ବତନ ବିଧାୟକ ମଧ୍ୟ ପରେନ୍ଦ୍ର ବିଶ୍ୱ ସିଏ ବି ଅଛନ୍ତି, ବର୍ତ୍ତମାନ ଆସି ସେ ଆସୁଛନ୍ତି, ଏଠି କେମିତି କ'ଣ କରାଯିବ ସିଏ ମଧ୍ୟ ପଦକ୍ଷେପ ନେଉଛନ୍ତି, ଯେମିତି ହେଲେ ଆମେ ପଦକ୍ଷେପ ନେଉ, ଯାହା ବି ହେଲେ ପଚା ଜିନିଷ ପଡ଼ିଲେ କେମିତି ଗନ୍ଧ ହୁଏ ଆଉ କହିବା କିଛି ଦରକାର ନାହିଁ। ପଚା ଜିନିଷ ପଡ଼ିଲେ ଯେଉଁ ଦୁର୍ଗନ୍ଧ ହୁଏ, ସବୁ ସେଇ ଯେ ଦୁର୍ଗନ୍ଧ ହେଉଛି, ଆମେ ଛୋଟ ଛୁଆ ପିଲା ସବୁ କବାଟ ବନ୍ଦ କରିକି ରହୁଛୁ, ସବୁବେଳେ କବାଟ ବନ୍ଦ କରି ରହୁଛୁ, ବାହାରକୁ ଆସିନୁ ଆସୁନୁ, ମାଛି ପୋକ ସବୁବେଳେ ଘରେ ବୁଲୁଛନ୍ତି, ସେ ମାଛି ତ ଆମ ଖାଦ୍ୟରେ ପଡ଼ିଲେ ଇଏ ହବ ବୋଲି ସବୁବେଳେ ଡୋର ବନ୍ଦ କରିକି ରହୁଛୁ। ସୁନ୍ଦର ଖେଳ ପଡ଼ିଆଟେ ଥିଲା, ଛୁଆ ଖେଳୁଥିଲେ, କମ୍ପୋଷ୍ଟ ହେଲା ବେଳେ ବି ଆମେ ଜାଣିନଥିଲୁ କମ୍ପୋଷ୍ଟ ହଉଛି ବୋଲିକି, ଆମେ ଅଭିଯୋଗ କରିଥିଲୁ ତ ଜାଣିଲୁ ଟିକେ ଟିକେ କମ୍ପୋଷ୍ଟ ହଉଛି ବୋଲି, ଆମେ ଅଭିଯୋଗ କଲୁ ଏଠି ନ ହବା ପାଇଁ, କାରଣ ପାଖରେ ଅଙ୍ଗନବାଡ଼ି ଅଛି, ଛାତ୍ରାଷ୍ଟା ଅଛି ଜନଗହଳିରେ ନ ହବା ପାଇଁ, କିନ୍ତୁ ଜବରଦସ୍ତ ଏଠି କରିଛନ୍ତି, ଆମେ ତ ସାଧାରଣ ଲୋକ କିଛି କରିପାରିବୁନୁ, ସେଥିପାଇଁ ଆମେ ବହୁତ ଚେଷ୍ଟା କରିବାରୁ ଏବେ MLA ଯେ ସହଯୋଗ କରିଛନ୍ତି ଯେ ବନ୍ଦ କରିଦେବେ ବୋଲି, ସେଥିପାଇଁ ଆମେ ତାଙ୍କ ସହଯୋଗରେ ଚେଷ୍ଟା କରୁଛୁ। କେତେ ପରିବାର ମ୍ୟାଡମ୍ ଆ ଭିତରେ ଆପଣଙ୍କର ରହୁଛନ୍ତି ପାଖାପାଖି କେତେ ଜଣ? ଏଠି ଆମେ ଏଠି ତ କ୍ୱାର୍ଟର ଆମେ 120 ଘର କ୍ୱାର୍ଟର ଅଛନ୍ତି, ତା ଛଡା ଅଲଗା ବାସ ମାନେ ନିଜ ଘର ବି ଅଛନ୍ତି, ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ହେଇଛି, ସେ ବି ବନ୍ଦ, ଅଙ୍ଗନବାଡ଼ି ବି ଛୁଆ ଆସିବାକୁ ରାଜି ହଉନାହାନ୍ତି ଗନ୍ଧ ପାଇଁ, ଯେତିକି ଗନ୍ଧ ସେଠି ଅଙ୍ଗନବାଡ଼ିରେ ଖାଦ୍ୟ ତିଆରି ହଉଛି, ସେଠି ମାଛି ପୋକ ବସିଲେ ଛୁଆ ମା ମାନେ ଛାଡ଼ିବେ କେମିତି? ଆମେ କଥା ଦେଇଥିଲୁ, କମିଟମେଣ୍ଟ ଥିଲା ଇଲେକ୍ସନ ବେଳେ ଯେତେବେଳେ ଆମେ ପ୍ରଚାରରେ ଥିଲୁ ସେ ସମୟରେ ଜାଣିଥିଲୁ, ତା ପୂର୍ବରୁ ମଧ୍ୟ ଅଭିଯୋଗ ଜନସାଧାରଣଙ୍କର ଥିଲା 40 ନମ୍ବର ୱାର୍ଡର 41 ନମ୍ବର ୱାର୍ଡର 2ଟି ୱାର୍ଡର ଜୋବ୍ରାର ଅଭିଯୋଗ ରହିଥିଲା, ସମସ୍ତ ଗୁରୁଜନମାନଙ୍କର, ମୁରବୀମାନଙ୍କର, ମା ଭାଇ ଭଉଣୀ ସମସ୍ତଙ୍କର ଅଭିଯୋଗ ରହିଛି, ଯେଉଁଭଳି ଭାବରେ ଦୁର୍ଗନ୍ଧ ଆସୁଛି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରରୁ, ଏଠି କେହି ବି ଜଣେ ରହିପାରିବେ ନାହିଁ। ଏବେ ବି ଦେଖନ୍ତୁ କେଉଁଭଳି ଭାବରେ ମାଛି ଏଠି ଉଡ଼ୁଛନ୍ତି, ନିଶ୍ଚିନ୍ତ ଭାବରେ ଆଜି କଟକ ମ୍ୟୁନିସିପାଲ କର୍ପୋରେସନର 2 ଜଣ ଆଡିସନାଲ କମିଶନର ଆମ ସହିତ ଏଠି ଉପସ୍ଥିତ ରହିଛନ୍ତି, ସ୍ପଟ ଭିଜିଟ୍ ଆମେ କରୁଛେ, ହେଲ୍ଥ ଅଫିସର ଅଛନ୍ତି, ସମସ୍ତ ଏଣ୍ଟାୟାର ଟିମ୍ ମଧ୍ୟ ଆଜି କଟକ ମ୍ୟୁନିସିପାଲ କର୍ପୋରେସନର ଆଜି ସମସ୍ତେ ସହଯୋଗ କରିଛନ୍ତି, ଆଜି ସମସ୍ତେ ଉପସ୍ଥିତ ରହିଛନ୍ତି, ତଥା 41 ନମ୍ବର ୱାର୍ଡର ସମସ୍ତ ମୋର ଗୁରୁଜନମାନେ, ମୁରବୀମାନେ, ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସମସ୍ତେ ଆଜି ଏଠି ଏକତ୍ରିତ ହୋଇଛନ୍ତି। ଆମେ ନିଷ୍ପତ୍ତି ନେଇଛୁ, ଲିଖିତ ଆକାରରେ କଟକ ମ୍ୟୁନିସିପାଲ କର୍ପୋରେସନକୁ ଜଣେଇବୁ ଏ ବିଷୟରେ, ଏବଂ ଯାହା ଆମେ ଖବର ପାଉଛୁ, ଯେହେତୁ କମିଶନର ନାହାନ୍ତି, ଛୁଟିରେ ଅଛନ୍ତି, କମିଶନର ଜଏନ୍ କଲାପରେ କମିଶନରଙ୍କ ସାଙ୍ଗରେ ଏ ବିଷୟରେ ଭଲ ଭାବରେ ଆଲୋଚନା କରାଯିବ। ଆଗାମୀ ଦିନମାନଙ୍କରେ ନନ୍ ରେସିଡେନ୍ସିଆଲ ଏରିଆରେ କେଉଁଭଳି ଭାବରେ ଆମେ ସିଫ୍ଟ କରେଇବୁ, ଆମେ ଗୋଟେ ମେଗା ମାନେ କମ୍ପୋଷ୍ଟିଂ ସେଣ୍ଟର, ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ତାକୁ ଆଉ କୁହାଯିବନି, ସେଟା ଗୋଟେ ବଡ଼ ଆକାରରେ କରାଯିବ। ବଡ଼ ଆକାରରେ କଲେ ଯେଉଁ ଯେଉଁ ଜାଗାରେ, ଖାଲି ଆମ ଜୋବ୍ରା ନୁହଁ, ଶଙ୍କରପୁରରେ ମଧ୍ୟ ନାକେଇ ପଡ଼ିଆ ପାଖରେ ଯେଉଁ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର କରାଯାଇଛି, ସେଠି ମଧ୍ୟ ଏଜିଟେସନ୍ସ ରହୁଛି, ଜନସାଧାରଣଙ୍କର ଅଭିଯୋଗ ମଧ୍ୟ ରହୁଛି। ତ ଆଗାମୀ ଭବିଷ୍ୟତରେ ଆଉ ଅଳ୍ପ ଦିନ ଭିତରେ କମିଶନରଙ୍କ ସାଙ୍ଗରେ ଆଲୋଚନା କରାଗଲା ପରେ, ଯାହା ମୁଁ ଖବର ପାଉଛି କି ଗୋପାଳପୁର କିମ୍ବା ଆପଣଙ୍କର ଜଗତପୁରର ଏଣ୍ଡରେ ଯେଉଁଠି ନନ୍ ରେସିଡେନ୍ସିଆଲ ଏରିଆ ଗୁଡ଼ା ରହିଛି, ସେ ଜାଗାରେ ସିଫ୍ଟ କରାଗଲା ପରେ ଯେତେ ଦିନ ପର୍ଯ୍ୟନ୍ତ ନ ହବ ସେତେଦିନ ପର୍ଯ୍ୟନ୍ତ ଏ ଜାଗା ବନ୍ଦ ରହିବ। ପଏଣ୍ଟ ହେଉଛି ଯେଉଁଠି ଗାଡ଼ି ଇଜିଲି 2ଟା ୱାର୍ଡର ଆସିପାରିବ, ଏବଂ ଏ ଜାଗାଟା ମଧ୍ୟ ଆଭେଲେବୁଲ ଥିଲା, ତେଣୁ ହେଇଯାଇପାରିଲା। ତେଣୁ ଯଦି ଲୋକଙ୍କର କମ୍ପ୍ଲେନ୍ ରହୁଛି, ତେବେ କମିଶନର ସାର୍ଙ୍କର ଇଏରେ ଡାଇରେକ୍ସନ୍ ଆମେ ନାଇଁ, ଦେଖନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା ଯେତିକି ଆଜ୍ ଏ ଡକ୍ଟର ମଧ୍ୟ ମୁଁ କହୁଛି ଯେ ଏଇ ଯେଉଁ ସ୍ମେଲ୍ ହେଲେ ଏମିତି କିଛି ଡାଇରେକ୍ଟ ସ୍ୱାସ୍ଥ୍ୟଗତ ଉପରେ ପଡ଼ିବନି, କିନ୍ତୁ ମେନ୍ଲି ଯେହେତୁ ସ୍ମେଲ୍ଟା ହେଉଛି, ଖରାପ ଗନ୍ଧଟା ହେଉଛି, ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଇମ୍ପାକ୍ଟ ଲୋକଙ୍କର ସାଇକୋଲୋଜିକାଲ ମାନସିକ ସ୍ତରରେ ମଧ୍ୟ ଏଇଟା ଗୋଟେ ଖରାପ ଲାଗିବ।